ଓଡ଼ିଶାର ଲୁପ୍ତ ସଂସ୍କୃତିର ବାର୍ତ୍ତାବହ ଡକ୍ଟର ଅଜୟ କୁମାର ମିଶ୍ର ହଜିଯାଇଥିବା ସଂସ୍କୃତି ଓ ପରମ୍ପରାକୁ ସୂକ୍ଷ୍ମ କାରୁକାର୍ଯ୍ୟ ମାଧ୍ୟମରେ କଳାକୃତି କରି ଦେଉଛନ୍ତି ଜୀବନ୍ତ ରୂପ। ଯୁବପିଢ଼ିଙ୍କୁ ଓଡ଼ିଶାର ବିଲୁପ୍ତ ହୋଇଯାଇଥିବା ସଂସ୍କୃତି ସମ୍ବନ୍ଧରେ ନିଜର କାରୁକାର୍ଯ୍ୟ ମାଧ୍ୟମରେ ଅବଗତ କରାଉଛନ୍ତି। ଏହି କଳାକୃତି କରିବା ପାଇଁ ସେ ବାଉଁଶ, ବତା, ମାଟି, ରଙ୍ଗ, କତା ଆଦି ବ୍ୟବହାର କରନ୍ତି। ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇବା ପାଇଁ ସେ ବହି, କମ୍ପ୍ୟୁଟର ଛାଡ଼ି ଏବେ ହାତରେ ଧରିଛନ୍ତି ହାତୁଡ଼ି ଓ କରତ। ଶଗଡ଼, ପାଲିକି, ସବାରି, ଚଇତି, ସପ, ଜାଲ, ଢିଙ୍କିକୁତା, ଲଙ୍ଗଳ, ଆକାଶଦୀପ, ଅରଟ ଭଳି ପାଖାପାଖି 150ରୁ ଉର୍ଦ୍ଧ୍ୱ ବିଲୁପ୍ତ ପାରମ୍ପରିକ ସାମଗ୍ରୀ ସେ ତିଆରି କରି ତାକୁ ନିଜ ମିଶ୍ରଶାଳ ସଂଗ୍ରହାଳୟରେ ସାଇତି ରଖିଛନ୍ତି। ବିଗତ କରୋନା ଆରମ୍ଭ ସମୟ ବେଳକୁ ଯେତେବେଳେ ସମସ୍ତେ ଗୃହବନ୍ଦୀ ହୋଇ ରହିଲେ, ମୁଁ ବି ସେତେବେଳେ ଗୃହବନ୍ଦୀ ହେଲି। ସେହି ସମୟରେ ମୋ ମାନସିକ ସ୍ତରରେ ଗଭୀର ଆଲୋଡ଼ନ ତିଆରି ହେଲା ଯେ ଆମର ଚଳନ୍ତି ସମାଜ, ଚଳନ୍ତି ସମୟ ପରିପ୍ରେକ୍ଷୀରେ ଆମ ସଂସ୍କୃତିର ଲୁପ୍ତ ହୋଇ ପଡ଼ୁଥିବା ବା ଲୋପ ପାଇଯାଉଥିବା ଅନେକ ଜିନିଷକୁ ମୋତେ ତିଆରି କରିବାର ଅଛି, ଲୋକଙ୍କ ପାଖରେ ସେଗୁଡ଼ିକ ପହଞ୍ଚାଇବାକୁ ଅଛି। କଟକ ଲିଙ୍କ ରୋଡ଼ରେ ବସବାସ କରନ୍ତି ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଓଡ଼ିଆ ପ୍ରାଧ୍ୟାପକ ଭାବେ ଅବସର ନେଇଥିବା ଡକ୍ଟର ଅଜୟ କୁମାର ମିଶ୍ର। ଓଡ଼ିଆ ବିଷୟରେ ଅଧ୍ୟାପନା କରି ସେ ଅନେକ ଗବେଷଣା କରିଛନ୍ତି। ସେ କରୋନା ମହାମାରୀ ସମୟରୁ ଆରମ୍ଭ କରିଛନ୍ତି ଏହି ନିଆରା ପ୍ରୟାସ। ଆଧୁନିକ ଯୁଗରେ ଯୁବପିଢ଼ି ଟେକ୍ନୋଲୋଜିରେ ନିଜକୁ ହଜାଇ ଦେଉଛନ୍ତି ଆଉ ନିଜର ସଂସ୍କୃତି ଓ ପରମ୍ପରାକୁ ସେମାନେ ଭୁଲି ଯାଉଛନ୍ତି। ନିଜର ପାରମ୍ପରିକ ସାମଗ୍ରୀ ବ୍ୟବହାର ସମ୍ବନ୍ଧରେ ସେମାନଙ୍କୁ ଅବଗତ କରିବା ହେଉଛି ତାଙ୍କର ପ୍ରାଥମିକତା। ଏଥିପାଇଁ ସେ ନିଜ ଘରେ ମିଶ୍ରଶାଳ ସଂଗ୍ରହାଳୟ ଖୋଲିଛନ୍ତି। ଗ୍ରାମୀଣ ଜୀବନ ହିଁ ମଣିଷ ସମାଜର ପ୍ରକୃତ ଜୀବନର ଧାରା ବୋଲି ସେ କୁହନ୍ତି। ଜୀବନଧାରା କ୍ଷେତ୍ରରେ ପରିବର୍ତ୍ତନ ଆସିଛି, ସମୟର ପରିବର୍ତ୍ତନ ଏବଂ ସଂସ୍କୃତିର ପରିବର୍ତ୍ତନ କ୍ରମରେ ଆମ ଧାରାରେ, ଚଳଣିରେ ଅନେକ ପରିବର୍ତ୍ତନ ଆସିଛି। ତାହେଲେ ଆମ ହାତରୁ ଖସି ଯାଉଥିବା ଅନେକ ଜିନିଷ ଯେଉଁଟା ଆମ ପୂର୍ବପୁରୁଷମାନେ ନିଜ ନିଜ ଚଳଣିରେ ବ୍ୟବହାର କରୁଥିଲେ, ସେଗୁଡ଼ାକ ଆସ୍ତେ ଆସ୍ତେ ଲୋପ ପାଇଯାଉଥିବାରୁ ଆମ ଐତିହ୍ୟକୁ, ଆମ ପରମ୍ପରାକୁ, ଆମ ସାଂସ୍କୃତିକ ଚିନ୍ତନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଏ କାର୍ଯ୍ୟଟି ଆରମ୍ଭ କଲି। ଏହି ବିଲୁପ୍ତ ପ୍ରାୟ ପାରମ୍ପରିକ ସାମଗ୍ରୀକୁ ସାଇତି ରଖିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ସଂଗ୍ରହାଳୟ ଖୋଲାଯାଉ ବୋଲି ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।